ଅଜଣା ରୋଗରେ ପୀଡ଼ିତ ଭେଣ୍ଡିଆ ପୁଅ, ଗୋଟିଏ ପଟେ ଦରିଦ୍ରତାରେ ଅର୍ଥ ସାଜିଛି ବାଧକ, ଅର୍ଥ ଅଭାବ ହେତୁ ହୋଇପାରୁନି ଚିକିତ୍ସା, ଯେଉଁ ସମୟରେ ରୋଜଗାର କରି ପରିବାର ପ୍ରତିପୋଷଣ କରିବ ସେହି ସମୟରେ ଅଜଣା ରୋଗରେ ବନ୍ଧା ପଡ଼ିଛି ଜୀବନ, ସେବା ପାଇବା ସମୟରେ ସେବା ଦେଉଛନ୍ତି ବିଧବା ମା, ସରକାରୀ ଅର୍ଥକୁ ଆଶା କରି ବିତୁଛି ଜୀବନ, ମାତ୍ର ଶୁଣିବାକୁ କେହି ନାହାନ୍ତି। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବାରଙ୍ଗଗାଡ଼ିଆ ଗ୍ରାମରେ। ଏହି ଗ୍ରାମର 30 ବର୍ଷୀୟ ଜଗନ୍ନାଥ ପ୍ରଧାନ ଜଣେ ସଂସ୍କୃତରେ ଏମ୍ଫିଲ୍ ଶିକ୍ଷିତ ଯୁବକ। ସେ ଗାଁରେ ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ୍ କରିବା ସହ ଗାଁ ଗାଁ ବୁଲି ପ୍ରବଚନ ଦେଉଥିଲେ। ସେଥିରୁ ଯାହା ପାରିଶ୍ରମିକ ମିଳୁଥିଲା ସେଥିରେ ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯୋଗୁଁ ଦାଉ ସାଜିଲା ଅଜଣା ରୋଗ। ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ଥିବାରୁ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଦୀର୍ଘ 1.5 ବର୍ଷ ହେଲା ଘରେ ପଡ଼ିରହି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପରିବାର କହିଲେ ଘରେ ବିଧବା ମା ଏବଂ ବିବାହ ଯୋଗ୍ୟ ଭଉଣୀ, ଭଙ୍ଗା ଚାଳ ଛପର ଘରେ ଅତି ଦୟନୀୟ ଭାବେ ଜୀବନ ବିତାଉଛନ୍ତି ଜଗନ୍ନାଥଙ୍କ ପରିବାର। ଘରର ସମ୍ବଳ କହିଲେ ନିଜ ବିଧବା ମାଙ୍କୁ ମିଳୁଥିବା 500 ଟଙ୍କା, ବିଧବା ଭତ୍ତା ଏବଂ 15 କେଜି ଚାଉଳରେ ବର୍ତ୍ତମାନ ଘର ଚଳେ। ସରକାରୀ ସହାୟତା ବଦାନ୍ୟ ବ୍ୟକ୍ତି ଓ ସାମାଜିକ ଅନୁଷ୍ଠାନକୁ ଆର୍ଥିକ ସହାୟତା ପାଇଁ ଜଗନ୍ନାଥ ବରାଡ ନିବେଦନ କରିଛନ୍ତି। ମୋର ବାପାଙ୍କ ଏକ୍ସପାୟାର୍ଡ଼ ପରେ ମୁଁ ଏଥିରେ ପୋଖରୀ ତାଙ୍କ ଅସ୍ଥି ଧରିକି ଆସିଥିଲି, ସେ ସମୟରେ ମୋର ଗୋଡ଼ ମୁଣ୍ଡ ବିନ୍ଧା ହେଇଥିଲା, ବିନ୍ଧା ହେଲା ପରେ ପୋଖରୀ ଗୋଡ଼ାରେ ମୁଁ ପଡ଼ି ଯାଇଥିଲି, ଅଣ୍ଟା ମୋ ମାଡ଼ ହେଇଥିଲା, ତାପରେ ମୁଁ ସମ ହସ୍ପିଟାଲ ଯାଇଥିଲି, ସେଠାରେ ବିଭିନ୍ନ ପ୍ରକାର ଚିକିତ୍ସା କରାଗଲା। ଚିକିତ୍ସା କରାଗଲା ପରେ ଡାକ୍ତର କହିଲେ ତୁମର D1 D3। ସେ 1.5 ବର୍ଷ ପ୍ରାୟ 18 ମାସ ପରେ ହେବ, ତା ପୂର୍ବରୁ ବହୁତ ଭଲ ଥିଲେ। ସେ ଆଗରୁ ପ୍ରତ୍ୟେକ ମନ୍ଦିରରେ ଯାଇ ପୁରୀ ଆମର ଯେହେତୁ ସବୁ ସବୁ ଜାଗାରେ ପ୍ରବଚନ ଦିଅନ୍ତି, ପ୍ଲସ୍ ସେ ସାଂସ୍କ୍ରିଟରେ ଏମ୍ଫିଲ୍ କରିଛନ୍ତି। ସେ କୋଚିଂ ସେଣ୍ଟର ତାଙ୍କ ପାଖରେ କିଛି କଲେଜ ପିଲା ସାଂସ୍କୃତ ପାଠ ଅଧ୍ୟୟନ କରନ୍ତି, ତାପରେ ସେ ସେଥିରୁ ଯାହା ତାଙ୍କର ଇନକମ୍ ହୁଏ ସେ ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ତାଙ୍କର ଘରେ ତାଙ୍କ ବୋଉ ଆଉ ତାଙ୍କ ମା ତାଙ୍କ ଭଉଣୀ ସେ 3 ଜଣ ରହନ୍ତି। କିନ୍ତୁ ଏବେ ବର୍ତ୍ତମାନ ତାଙ୍କର କ'ଣ ଏଇ 17-18 ମାସ ହେଲା ହୋଇଛି, ସେ ତାଙ୍କର ଅଣ୍ଟାଠୁ ତଳକୁ ବ୍ଲଡ଼ ସର୍କୁଲେସନ୍ ହେଉନି। ଡକ୍ଟର ସେ କିମ୍ସ ହୋମ୍ ହସ୍ପିଟାଲ ଯାଇଥିଲେ, ଡକ୍ଟରଙ୍କୁ ସେ କହିବା ପରେ D1 D3 ତାଙ୍କର ବାହାରିଲା। ଏବେ ଦେଖିବାକୁ ବାକି ରହିଲା ସରକାରୀ ସହାୟତାକୁ ଅପେକ୍ଷା କରିଥିବା ଜଗନ୍ନାଥ ବରାଡଙ୍କୁ କେବେ ମିଳୁଛି ସରକାରୀ ବାବୁମାନଙ୍କର ହାତ। ରଣପୁର ପ୍ରଶାନ୍ତ କୁମାର ସାମନ୍ତରାୟଙ୍କ ରିପୋର୍ଟ, କାମିଆବ ଟିଭି।